जय श्री राम। देखुଛନ୍ତି ଆମର ଆଜି ଡେଷ୍ଟିନେସନରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ଗୋଟେ ଆମର ଜୟପୁରର ଗୋଟେ ଆଟ୍ରାକ୍ସନରେ ଏକା ଯିବ, ଜିଲ୍ଲାର ଆଟ୍ରାକ୍ସନ ଏଇଟା। ଆଉ ଭଲ ଜାଗାଟା କି ଆମେ ବ୍ରିଟିଶ ଅମଳର ଗୋଟେ ବ୍ରିଜ ଦେଖିପାରୁଛୁ, ଯୋଉଟାକି 1930 ମସିହାରେ ଇଂରେଜମାନେ ତିଆରି କରିଥିଲେ। ଆଉ ଏଇଟା ଆମର କୋରାପୁଟ ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲାକୁ କନେକ୍ଟେଡ ହେଇକି ଅଛି। ଆଉ ସେଇଟାକୁ ଆମର ସେତେବେଳର କମ୍ୟୁନିକେସନର ସାହାଯ୍ୟ ହଉଥିଲା। ଆଉ ଏବେ ବର୍ତ୍ତମାନ ମଧ୍ୟ ସେଟା ସବୁ ଆମର ପ୍ରାୟ 90 ବର୍ଷ 95 ବର୍ଷ ହେଇଗଲାଣି, ଯୋଉଟା କି ଚାଲିଛି ସେମିତି। ଟିକେ ମେଣ୍ଟେନାନ୍ସ ଦରକାର, ବାକି ସବୁ ଠିକ ଅଛି। ଆଉ ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଆସନ୍ତୁ ଯିବା। ଏଠି ମାଙ୍କଡ ମଧ୍ୟ ବୁଲନ୍ତୁ, ଭଲ ଲାଗିବ। ଆମେ ପୁରା ଫ୍ୟାମିଲି ଆସିଛୁ। ଆଉ ଆମର ଆଜି ଏଠି ମଜା କରିକି ଯିବୁ। ଦେଖନ୍ତୁ ବ୍ରିଜଟାକୁ। ଏଠି ଲେଖା ହେଇଛି ଏଇଟା 1930 ମସିହାର, ସରି ଏକ୍ଜାକ୍ଟଲି 1931 ମସିହା ଲେଖା ହେଇଛି, ଯୋଉଟା କି ବ୍ରିଟିଶ ମାନଙ୍କର ଶାସନ ସମୟରେ କରିଛନ୍ତି। ତଳେ ଆମର ଏଇଟା ଗୋଟେ କୋଲାବ ନଦୀ ଯାଉଛି, ଯୋଉଟା କି ଶ୍ରଦ୍ଧାଳୁ ମାନେ ଏଇଠୁ ଆମର ଜଳ ସଂଗ୍ରହ କରନ୍ତି। ଯେତେବେଳେ ଆମର ଶ୍ରାବଣ ମାସର ଗୁପ୍ତେଶ୍ୱରରେ ଯେତେବେଳେ ଜଳାଭିଷେକ ହୁଏ, ଏଇଠୁ ଏଇ ନଦୀରୁ ପାଣି ସଂଗ୍ରହ ହୁଏ। ବହୁତ ବଢିଆ ଜାଗା ଦେଖନ୍ତୁ। ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ କୋଉଠି ଦେଖିନଥିବେ, ଆଉ ଭଲ ଲାଗିବ, ନିଶ୍ଚୟ ଆସନ୍ତୁ। ଦେଖନ୍ତୁ ଭେରି ଗୁଡ୍ ପ୍ଲେସ୍, ସଫା ପାଣି। ଏଠି ପିକନିକ ମଧ୍ୟ ହୁଏ। ଏଠି ଆମର ରନ୍ଧା ବଢା ରୋଷେଇ କରିକି ମଧ୍ୟ ଖାଇବାର ସୁବିଧା ଅଛି। ସେ ଗଛ ଯାକ ଦେଖିପାରୁଥିବେ, ନୀଳଗିରି ଗଛ ଅଛି ସେ ପାଖରେ, ବହୁତ ସୁବିଧା ଅଛି। ହଁ ଦେଖନ୍ତୁ, ପୁରା ସବୁ ଫ୍ୟାମିଲି ଆସନ୍ତି, ଆମେ ମଧ୍ୟ ବୁଲିବାକୁ ଆସିଛୁ। ଆମେ ତ ଜୟପୁରରେ ରହୁଛୁ ଆମେ, କିନ୍ତୁ ସମୟ ପାଉନଥିଲୁ ଆସିବା ପାଇଁ। ଆଜି ସେ ସମୟ ଆସିଛି, ସେ ସମୟ ଆସିଛି, ବୁଲିକି ଆସିବୁ। ଆଉ ଗୋଟେ ଗୋଟେ କଭର କରିବି ଏରିଆ। ଆମ ଚ୍ୟାନେଲକୁ ଲାଇକ୍ ଏଣ୍ଡ ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ। ଆସନ୍ତୁ, ଆଉ ଟିକେ ପୁରା କଭର କରୁଛି। ବହୁତ ଏକ୍ସାଇଟମେଣ୍ଟ ଫିଲ୍ କରୁଛୁ। ଆଉ ବ୍ରିଜରେ କେବେ ଚାଲି ନଥିଲୁ, ବ୍ରିଜ ଦେଇ ପାର ହଉଛୁ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବାଇକ୍ କିମ୍ବା ଅନ୍ୟାନ୍ୟ ଗାଡି ମାଧ୍ୟମରେ କରୁଥିଲୁ। କେବେ ପାଦରେ ଚାଲି ଚାଲି ମୁଁ କରିନଥିଲି। ମୁଁ ଆଜି ସେ ସୌଭାଗ୍ୟ ପାଇଛି, ଆଉ ଭଲ ବି ମୋତେ ଲାଗିବ। ଆସନ୍ତୁ, ଚାଲିବେ, ଦେଖିବେ, ଫିଲ୍ କରିବେ। ଆଉ ପୁରା ଗୋଟେ ହାବଡା ବ୍ରିଜ ସହିତ ସମାନ ଏଇଟା ଆମର। ଆଉ ଏଇଟା ସେକେଣ୍ଡ ହାବଡା ବ୍ରିଜ ମଧ୍ୟ।
ଭଲ ଲାଗିବ। ଦେଖନ୍ତୁ ବିଲ୍ଡ କ୍ୱାଲିଟି ଦେଖନ୍ତୁ କେମିତି, ସେ ଯୁଗରେ ଏଇଟା କୌଣସି ଜଏଣ୍ଟ ନାହିଁ ପୁରା ଡାଇରେକ୍ଟ ଇଏ କରୁଛନ୍ତି ହାର୍ଡ ହଁ କରୁଛନ୍ତି, ଭଲ ଲାଗୁଛି। ଆଉ ଡାଇରେକ୍ଟ ଦୁଇଟା କେମିତି କନଷ୍ଟ୍ରକ୍ସନ ହେଇଛି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଠି ମାଇଲଷ୍ଟୋନ ଗୋଟେ ମଧ୍ୟ ଲାଗିଛି, ଜୟପୁରରୁ ମାତ୍ର 12 କିଲୋମିଟର। ଆଉ आज बहुत बढ़िया लगिला। हम चैनल को लाइक सब्सक्राइब एंड शेयर करो, कमेंट। ହଁ ଦେଖନ୍ତୁ ସବୁ ଏନ୍ଜୟ କରୁଛନ୍ତି, ସବୁ ଖୁସିରେ ଅଛନ୍ତି, ସବୁ ଖୁସିରେ ଅଛନ୍ତି। ଆଉ ଭଲ ଟାଇମ୍ ବୋଲେ ସୁବିଧା ସୁଯୋଗ ଦେଇଛନ୍ତି ଆମର ବଡ଼ ଭାଇ ଆସୁଛନ୍ତି, ତାଙ୍କ ସହିତ ଆସିଛୁ, ତାଙ୍କ ଫ୍ୟାମିଲି ମଧ୍ୟ ଅଛନ୍ତି, ଆମ ବାବୁ ଅଛି, ଆମେ ପୁରା ସବୁ ଆସିଛୁ ଫୁଲ୍ ଏନ୍ଜୟ କରୁଛୁ। ଆଉ ରାସ୍ତା ଟିକେ ଖରାପ ଅଛି, ବ୍ରିଜର ଟିକେ ପୁରୁଣା ହେଇଗଲାଣି। এটা কোলাব নদী, তଳେ কোଲାବ ବ୍ୟାକ୍ ୱାଟର ନା ନା ଫ୍ରେଶ ୱାଟର। କୋଲାବ ନଦୀ ଯାଇଛି ତଳେ ଦେଖନ୍ତୁ, ଏଠି ଚାଷବାସ ମଧ୍ୟ କରୁଛନ୍ତି, ପୁରା ଫ୍ରେଶ ପନିପରିବା ମଧ୍ୟ ଆମେ ପାଇବା। ଏଠି ତଳେ ବାଇଗଣ ଦେଖନ୍ତୁ, ଦେଖଉଛି ଆପଣଙ୍କୁ, ବାଇଗଣ ଚାଷ ହଉଛି, ସେଠି ଟମାଟୋ ମଧ୍ୟ ଚାଷ ହଉଛି। ମାନେ ହଁ ବିଜି ରୋଡଟା, ବହୁତ ଗୁଡାଏ ଗାଡି ମଟର ଯିବା ଆସିବା ହଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ନିଶ୍ଚୟ ଆସିବେ, ଆଉ ଭିଡିଓଟିକୁ ପୁରା ଦେଖିବେ, ଭଲ ଲାଗିବ, ଗ୍ୟାରେଣ୍ଟେଡ କହୁଛି ମୁଁ। ଆଉ ଏ ପୁରୁଣା ବ୍ରିଜରେ ଚାଲିବାର ସୌଭାଗ୍ୟ ମଧ୍ୟ ମିଳିବାର ଅଛି, ଆଉ ନିଶ୍ଚୟ ମୁଁ ଭାବୁଛି ଆପଣଙ୍କୁ ସେ ସୌଭାଗ୍ୟ ଥିବ। ଆସନ୍ତୁ ବୁଲିବେ, ଆଉ ଗୋଟେ ଐତିହ୍ୟ ଦେଖିବେ। ପୁରା ଦେଖନ୍ତୁ, ପୁରା ହାବଡ଼ା ବ୍ରିଜର ଅବିକଳ ନକଳ, ହାବଡ଼ା ବ୍ରିଜର ଅବିକଳ ନକଳ, ଭଲ ଲାଗିବ। କୋଲାବ ନଦୀର ସଫା ପାଣି, ଭୋଜିଭାତ କରିବା ପାଇଁ, ପିକନିକ କରିବା ପାଇଁ ଉତ୍କୃଷ୍ଟ ସ୍ଥାନ। ଆସନ୍ତୁ। ଉପରେ ମନ୍ଦିର, ଏଇଟା ଗୋଟେ ମନ୍ଦିର ଅଛି, ସାମ୍ନାରେ ମନ୍ଦିର ଅଛି, ମନ୍ଦିରର ମନ୍ଦିର ଅଛି, ପାଉଛ ଅଛି, ଉପରେ ଦେବୀଙ୍କର ଇଏ ପୂଜା କାମ ମଧ୍ୟ ଚାଲୁଛି। ଏଇଠି ଦେଖନ୍ତୁ, ଏଠି ଦୂର ଦୂରାନ୍ତ ନାଇଟ୍ ଏକ୍ସପ୍ରେସ ଯାଏ, ସେ ଗାଡି ଯାକ ସବୁ ବସ୍ ଫସ୍ ଯାଉଛନ୍ତି, ସେମାନେ ସବୁ ଏଠି ନଡ଼ିଆ ଭାଙ୍ଗିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି।
ମାଲକାନଗିରି ଜିଲ୍ଲା ସହିତ କନେକ୍ଟେଡ୍ ଅଛି ସବୁ ନାଇଟ୍ ଏକ୍ସପ୍ରେସ୍ ଗୁଡ଼ାକ। ପିଲା ଗୁଡ଼ାକ ଅଂଶୁ ଆସରେ ଅଂଶୁ ଆସ ଦେଖିଲେ ନିଶ୍ଚୟ ଏନ୍ଜୟ କରିଥିବେ ଆଉ ଦେଖନ୍ତୁ ଏ ଜାଗାକୁ ମଧ୍ୟ ଆସନ୍ତୁ ଏଠି ଚାଲିବାର ଟିକେ ଫିଲିଂଟା ଏନ୍ଜୟ କରନ୍ତୁ ଆଉ ବହୁତ ପୁରୁଣା ଭିଡ଼ିଓ ବୋଲେ ଆମର ବ୍ରିଜ୍ ହେଇଛି ଏନ୍ଜୟ କରନ୍ତୁ ଆଉ ନିଶ୍ଚୟ ଆସିବେ ରହୁଛି ଧନ୍ୟବାଦ ଲାଇକ୍ କରିଦିଅନ୍ତୁ।